ସାଙ୍ଗମାନେ ଏ ଗୋଟେ ସାଇକେଲ ଅଣା ହେଇଛି ଝିଅ ପାଇଁ। ତ ଘରେ ମୁଁ କହିଲି ଶାଶୁ ମାଆକୁ ଯେ ମୋ ଝିଅ ପାଇଁ ଗୋଟେ ସାଇକେଲ ଆସିଛି। କ'ଣ କହିଲେ ଜାଣିଛନ୍ତି? କହିଲେ ପଇସା ନାହିଁ କହୁଛ କେଉଁଠୁ ଆସିବ? ମାନେ ଇଏ ହେଲା ଯେ ସତ କହିଲେ ଲୋକଙ୍କୁ ବିଶ୍ୱାସ ହୁଏନି। ମୁଁ କହିଲି ପଇସା ଦିଆଯାଇନି, ସେମିତି ଅଣା ହେଇଛି, ଦରମା ଆସିଲେ ଦିଆଯାଏ। ସେ ଝଟକିରି କହିଲେ ପଇସା ତ ନାହିଁ, କେମିତି ଆଣିଲ? ଭାଇ ଯିଏ ସହରରେ ରହୁଛି ସେ ଜାଣୁଛି, ଏଠି ସବୁ ଜିନିଷ କିଣା, ଘର ଭଡ଼ା ଦେବ, ଖାଇବା ଜିନିଷ କିଣିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପଇସା ଦେଲେ ଯାଇକି ହେବ। ଏଇଟା ଗାଁରେ ନୁହେଁ ଯେ ବାଡ଼ିରୁ ଶାଗ ଦୁଇଟା ତୋଳି ଆଣି ଖାଇବ। ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ମାନେ ତୁମେ ଯେତେ ମିଛ କହିପାରିବ ଲୋକ ସେତେ ବିଶ୍ୱାସ କରିବେ, କିନ୍ତୁ ସତ କହିଲେ ଏଠି କାହା ଦେହରେ ହଜମ ହୁଏନି। ସତରେ ଏଠି ସତ କହିକି କାହାଠୁ କିଛି ବି ଭଲ ପାଇବନି, ଏଠି ତାନା ହିଁ ଶୁଣିବ, କିଛି ଭଲ ବୋଲି କହିବେନି। ଯେତେ ତୁମେ ଯଦି ଦୁଃଖରେ ଥିବ ଘର ଲୋକ ପଚାରିବେ କାହିଁ ଆମକୁ ତ ଦୁଃଖରେ ଥିଲ କହିନଥିଲ, ଯଦି ବି ତୁମେ ସୁଖରେ ଥିବ କହିବେ ଆମକୁ ତ କାହିଁ କହିନଥିଲ। କହିଲେ କ'ଣ ଫାଇଦା? କହିଲେ ତାନା ହିଁ ତାନା ମିଳିବ। ଦୁଃଖରେ ଥାଅ କି ସୁଖରେ ଥାଅ କାହାକୁ କିଛି କହିବାର ନାହିଁ।